ଟିନେଜର ରାଗ ପାଇଁ ମର୍ଡର, ସଙ୍ଗୀତ ମହାବିଦ୍ୟାଳୟ ଶତ୍ରୁତା ପାଇଁ ସୁମନ୍ତଙ୍କୁ ହତ୍ୟା, 13 ବର୍ଷ ପରେ ବଧାଲେ ଅଭିଯୁକ୍ତ ବିକ୍ରମାଦିତ୍ୟ ଛେ। କମିଶନରେଟ୍ ପୋଲିସକୁ ଆଉ ଏକ ସଫଳତା, 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା ଗିରଫ ହେଲେ ପଞ୍ଚମ ଅଭିଯୁକ୍ତ, ଅବଶ୍ୟ 13 ବର୍ଷ ପରେ। ହତ୍ୟା ପରେ ପୋଲିସ ହାତରୁ ଖସି ଯାଇଥିଲା ବିକ୍ରମାଦିତ୍ୟ। ପୁନେରେ ସାଜିଥିଲା ଜିମ୍ ଟ୍ରେନର, ଆଇବିଏମ୍ରେ ଟ୍ରେନିଂ ବି ନେଇଥିଲା। ଦୀର୍ଘ ଦିନର ସର୍ଭିଲାନ୍ସ ଓ ତଦନ୍ତ ପରେ ଶେଷ ହୋଇଛି 13 ବର୍ଷର ଅପେକ୍ଷା। ଚେହେରା ବଦଳି ଯାଇଥିବାରୁ ଟ୍ରାକ୍ କରିବା ସହଜ ନଥିଲା, ଘର ସହ ବି ସମ୍ପର୍କ ରଖୁନଥିଲା। ଗତ 3 ଦିନ ଧରି ସାଧା ପୋଷାକରେ ବିକ୍ରମଙ୍କ ଉପରେ ନଜର ରଖୁଥିଲା ପୋଲିସ। ଶେଷରେ ଭୁବନେଶ୍ୱର ପଞ୍ଚେଶ୍ୱର ଅଞ୍ଚଳରୁ ବିକ୍ରମ ଗିରଫ ହୋଇଥିବା କହିଛନ୍ତି ପୋଲିସ କମିଶନର। ଏହି ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରୁ ଜଣେ ବ୍ୟକ୍ତି ଯିଏକି ଏଇ ଯେଉଁ ସଂସନୀୟ ମର୍ଡର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯେଉଁ ଯେତେବେଳେ ଘଟଣା ଘଟିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ବଡିକୁ ଡିସ୍ପୋଜ୍ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଆମର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି, ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ଏବେ ଶୁଣନ୍ତୁ କେମିତି ଧରା ହେଲା ବିକ୍ରମ, ଆଉ କ'ଣ ଥିଲା ହତ୍ୟା ପଛର କାରଣ। ମର୍ଡର ପଛରେ କାରଣ ଥିଲା କଲେଜର ରାଗ। ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ଉଭୟ ହତ୍ୟାକାରୀ ଓ ସଙ୍ଗୀତ ନିର୍ଦ୍ଦେଶକ। 2001ରେ ମୁଖ୍ୟ ଅଭିଯୁକ୍ତ ମାନସ ରଞ୍ଜନ ବେଦାନ୍ତଙ୍କ ସହ ହୋଇଥିଲା ସୁମନ୍ତଙ୍କ ଗଣ୍ଡଗୋଳ, ଯାହାକୁ ନେଇ ସୁମନ୍ତଙ୍କୁ ମାର୍ଡର ମାରିଥିଲେ ମାନସ। ଏହି କଥାକୁ ନେଇ କଲେଜର ଅଭିଯୋଗ ପରେ କଲେଜରୁ ବିଦା ହୋଇଥିଲେ ମାନସ। 9 ଅକ୍ଟୋବର 2008ରେ ହୋଇଥିଲା ସୁମନ୍ତଙ୍କ ହତ୍ୟା। ତା ପୂର୍ବ ଦିନ ମାନେ ଅକ୍ଟୋବର 8 ତାରିଖରେ ଦିଲ୍ଲୀରୁ ଫେରିଥିଲେ ସୁମନ୍ତ। 9 ତାରିଖରେ ଏକ ଫୋନ୍ କଲ୍ ଆସିଥିଲା, ଜଣଙ୍କୁ ଦେଖା କରିବାକୁ ଯାଉଥିବା କହି ଘରୁ ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। 10ରେ ପଳାଶୁଣି ନିକଟ କେନାଲରୁ କାର ଡିକି ଭିତରୁ ମିଳିଥିଲା ମୃତଦେହ। ସୂଚନା ଅନୁସାରେ ପ୍ରଥମେ ସୁମନ୍ତଙ୍କୁ ଅପହରଣ କରି ବିକ୍ରମଙ୍କ ଘରେ ରଖାଯାଇଥିଲା, ସେଠାରେ ମାଡ଼ ମାରିବା ପରେ ଚାଲିଥିଲା ମଦର ଆସର, ଆଉ ତାପରେ ମର୍ଡର କରିବା ପରେ ତାଙ୍କର ଡିକିରେ ରଖାଯାଇଥିଲା ମୃତଦେହ। ହତ୍ୟା ପରେ ସୁମନ୍ତଙ୍କ ଠାରୁ 22,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିଲେ। 2008ରେ ମୁଖ୍ୟ ଆସାମୀ ସୁନୀଲଙ୍କ ସହ ଶୁଭକାନ୍ତ ଜେନା ଓ ସୁଶୀଲ ସାମନ୍ତରାୟଙ୍କୁ ଗିରଫ କରିଥିଲା ପୋଲିସ। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ମସିହାର। ଯେତେବେଳେ ଏଇ ଏଇ ଯେଉଁ ଘଟଣାର ମୁଖ୍ୟ ଆସାମୀ, ସିଏ ବି ପାଠ ପଢ଼ୁଥିଲେ ଓ ଭିକ୍ଟିମ୍ ତାଙ୍କର ସିନିୟର ଥିଲେ। ଭିକ୍ଟିମ୍ଙ୍କ ମାନେ ଯେଉଁ କମ୍ପ୍ଲେଣ୍ଟ ଅନୁସାରେ ଯେଉଁ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ, ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା, ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏହି ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ୍ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ଜଣ ମାରିଥିଲେ, ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାର୍ରେ ରଖି, ସେଇ ମୃତକଙ୍କ କାର୍ରେ ରଖି ଡିସ୍ପୋଜ୍ କରିଥିଲେ। ମୁଁ କିଛି ଘଟିଲା, ମୁଁ ବାହାରେ ଥିଲି ସାଙ୍ଗମାନଙ୍କ ସହିତ ବସି ଦଶହରାରେ ବସି ବୁଲୁଥିଲି। ମୁଁ ମାରିନି ତ ମୁଁ ମାରିବି କେମିତି କହିବି, ମୁଁ ନଥିଲି ଘରେ ଟୋଟାଲି, ମୁଁ ବାହାରେ ଥିଲି, ମୁଁ ଘରକୁ ଆସିଥିଲି କାରଣ ମୋ ଘରେ ଥିଲା ବୋଲି ଏତେ କଥା ହେଇଛି, କାରଣ ଆମ ଘରେ ଇନ୍ସିଡେଣ୍ଟ ହେଇଛି। ଜୀବନ ପରେ ବିକ୍ରମାଦିତ୍ୟ 13 ବର୍ଷ ପରେ ବି କରିଥିବା ପାପ ପିଛା ଛାଡ଼ୁନି, ସେପଟେ ପୁରୁଣା କେସ୍ ଖୋଲି ଅପରାଧୀଙ୍କୁ ଧରିବାକୁ ଚାଲିଛି ସ୍ପେଶାଲ ଅପରେସନ। ଆଗକୁ ଅନେକ ଅପରାଧୀଙ୍କ ତଣ୍ଟି ଧରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।